ଭଦ୍ରକ କୂଳ କମ୍ଭୀର ଗାଁରେ ଗଣ୍ଡଗୋଳ। ପନିସେବା ଆରମ୍ଭ କରୁଥିବା ବେଳେ ଗାଁ ଲୋକ ଏବେ ଲକଡାଉନ ନିୟମରେ ପନିସେବା ହେବ ନାହିଁ ବୋଲି କହିଥିଲେ। ସେପଟେ ବିଆର୍ଆଇଙ୍କୁ ଏହି ସମୟରେ ସରପଞ୍ଚଙ୍କ ଭାଇ ଓ ଅନ୍ୟ ସମର୍ଥକମାନେ ରଡ଼ ଓ ବାଉଁଶ ବାଡ଼ିରେ ହଠାତ୍ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପରେ ପୋଲିସ ପହଞ୍ଚି ଗାଁରେ ତଦନ୍ତ ଆରମ୍ଭ କରିବା ସହ ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ସେପଟେ ବିଡିଓଙ୍କ ପରମିଶନ ଥିବା କଥା ସାମ୍ବାଦିକକୁ ସରପଞ୍ଚ କହିଥିବା ବେଳେ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରୁନି। ବ୍ୟୁରୋ ରିପୋର୍ଟ, ଏସ୍ଏସ୍।